ଆମର ଯିଏ ହେଡ଼ମାଷ୍ଟର ଅଛନ୍ତି ଦେବେନ୍ଦ୍ର ସାହୁ, ସିଏ ମୋ ସହିତ ଦୁଷ୍କର୍ମ କରିଛନ୍ତି। ମୋ ହାତକୁ ଧରାଧରି କରିକି ମୋ ଅଣ୍ଟାରେ ହାତ ମାରିଛନ୍ତି, ମୋତେ କୁଣ୍ଢା କୁଣ୍ଡି କରିକି ମୋ ଗାଲକୁ କିସ୍ ଦେଇଥିଲେ। ଏ ସୁରଜା, କଣ ଚାଲିଛି ଏଠି? ପ୍ରଥମ ଆଗ ଦେଖ, ସପ୍ତମ ଅଷ୍ଟମ ନବମରେ ପିଲା ହଷ୍ଟେଲରେ ଅଛନ୍ତି ଆଜ୍ଞା, 83 ଜଣ ପ୍ରେଗନେଣ୍ଟ। ବା ବାରେ, 83ଟା ଛୁଆ, 83ଟା ମା, 83ଟା ବାପ, ତାହେଲେ ହିସାବ କରନ୍ତୁ କେତେ ଜଣ? 232 ଜଣ ଝିଅକୁ ରେପ୍ କରି ମର୍ଡର। ହଁ, ତାପରେ ଆମ ସାଧାରଣ ଲୋକଠୁ ଜିଏସଟି ଗାଣ୍ଡି ମାରିକି ଖାଇବା ପାଇଁ ଦଉଛ ଜେଲରେ ରଖିକି, ନାଇଁ? 17ଟା ଝିଅ, ସାଂଘାତିକ ପରିସ୍ଥିତି। ବାଲେଶ୍ୱର ଝିଅ ସମୟ ମରିଗଲା। ହଁ, ଯେତେଟା ଦଳ ଅଛ 20 20 ଲକ୍ଷ ଦେଇଦିଅ, ଝିଅ ଜନ୍ମ କରିବାର ତ ପଇସା ମିଳୁଛି ନା। ହଁ ଓଡ଼ିଶାବାସୀ, ସରକାର କେବଳ ଅର୍ଥନୀତିକୁ ସମ୍ଭାଳିବା ପାଇଁ ଅଛି ଏଠି, ତମ ଘର ପରିବାରକୁ ସମ୍ଭାଳିବା ପାଇଁ ନୁହଁ। ଏଣୁ କି ଚୋରି କରୁଥିଲେ ହାତ କାଟିଦିଅ, ବଳାତ୍କାର କରୁଥିଲେ ଲିଙ୍ଗ କାଟିଦିଅ, ଆଉ ଲାଞ୍ଚ ଖାଉଥିଲେ ତାଙ୍କ ଚାକିରି ଖାଅ। ଆଉ ଶଳା ଯିଏ ଦାଦାଗିରି କରୁଛି ରାସ୍ତା ଉପରେ ନେଙ୍ଗଳା କରିକି ପିଟ, ଯାହା ହବ ଦେଖାଯିବ।